ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଆମ ଘରର ଆଉ ଏକ ଛୋଟିଆ ଦିନର ବ୍ଲଗ। ସକାଳର ସବୁ କାମ ସାରିଦେବା ପରେ ଲାଗି ପଡ଼ିଲି ଆଜିର ଲଞ୍ଚ ତିଆରି କରିବାରେ। ଆଜି ଆମ ଘରକୁ ମୋର ବଡ଼ ନଣନ୍ଦ ଆସିଥିଲେ, ତେଣୁ ଆଜିର ଦିନଟା ଟିକେ ଅଲଗା ଥିଲା। ପ୍ରଥମେ ତ ସାଙ୍ଗମାନେ, ମୁଁ ସବୁ ପରିବା ପତ୍ର କାଟି ଦେଇ ଧୋଇ ଧାଇକିରି ରଖିଦେଇଥିଲି। ତାପରେ ଧୀରେ ଧୀରେ ରୋଷେଇ ଆରମ୍ଭ କରିଥିଲି। ଲଞ୍ଚରେ ଆଜି ଥିଲା ପୋଟଳ ଆଳୁ କଷା, ଡାଲି ଆଉ ବଡ଼ି ପକେଇ ପୋଇ ଶାଗ। ସତରେ ସାଙ୍ଗମାନେ, ପୋଟଳ ଆଳୁ କଷାର ମସଲାର ବାସ୍ନାଟା ପୁରା ରୋଷେଇ ଘର ସାରା ମହକି ଉଠୁଥିଲା। ଯେହେତୁ ଆମ ନାନୀଙ୍କର ଆମିଷ ଛାଡ଼ିବା 5-6 ବର୍ଷ ହେଇଗଲାଣି, ତ ସେ ସବୁ ନିରାମିଷ ଖାଉଛନ୍ତି। ତ ମୋତେ ଫୋନ୍ କରିକି କହିଥିଲେ କି ମୁଁ ଆଜି ଯିବି, ତ ପୋଟଳ ଆଳୁ କଷା ଟିକେ କରିବୁ, ତୁ ଯେମିତି ପୋଟଳ ଆଳୁ କଷା କରୁ। ତ ସାଙ୍ଗମାନେ, ମୁଁ ଯେତେବେଳେ ପୋଇ ଶାଗଟା କରେ, ତ ସେଥିରେ ମୁଁ ଟିକେ ଅଧିକ ରସୁଣ ଆଉ ହେଉଛି ଗୁଣ୍ଡ ବଡ଼ି ଟିକେ ପକାଏ, କାହିଁକି ନା ୟାର ବାସ୍ନାଟା ପୁରା ବଢ଼ିଆ ଆସେ। ତ ସାଙ୍ଗମାନେ, ଆପଣ କ'ଣ କେମିତି କରନ୍ତି ମୁଁ ତ ଜାଣିନି, ମୋତେ ଟିକେ କମେଣ୍ଟରେ କହିବେ। ତ ମୁଁ ଏଇଭଳିଆ ମାନେ ପୋଇ ଶାଗଟା ରୋଷେଇ କରେ। ମୋତେ ଏତେ ସାରା ଆଇଟମ୍ କରିବାକୁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥିଲା। ଯାହା ହଉ, ପ୍ରୀତିମା ସ୍କୁଲରୁ ଆସିନଥିଲେ, ମୋର ସବୁ ରୋଷେଇ ରୋଷେଇ ସରିବା ସଙ୍ଗେ ସଙ୍ଗେ ମୋତେ ବି ପ୍ରବଳ ଭୋକ ହେଲା। ତ ପ୍ରୀତିମା ବି ସ୍କୁଲକୁ ଆଜି ଟିଫିନ୍ ନେଇକି ଯେହେତୁ ଯାଇନଥିଲେ, ତାଙ୍କୁ ବି ଜୋରରେ ଭୋକ କରୁଥିଲା। ତ ଆମେ ସବୁ ସାଙ୍ଗ ହେଇକି ବାଢ଼ିକି ନେଇ ଆସିକି ଖାଇ ଦେଇଥିଲୁ। ତ ସନ୍ଧ୍ୟାବେଳେ ପ୍ରୀତିମାଙ୍କ ଦେହ ଜମାରୁ ବି ଭଲ ନଥିଲା, ତ ଟିକେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିଲା। ତାହେଲେ ଆଜି ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କ ସହ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆମ ସହିତ ଏମିତି ରହିବା ପାଇଁ ଫଲୋ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ।